देढ़ मास बि गलानी पक्का रास्ता हाथ मारिले उठुची पिचु मिलीमिशी खाइगले 230 लक्ष टंका उड़िला पीसी मस्ट अप्र धजिया सामना को आसला आरती विभाग पिचु गिड़ा अभियान थरे नजर पकांतु ए चित्र उपरे केमिति हाथ मारिले रास्तार उठुची पिचु मात्र एक इंच पतला परस्त पकाई होईछि निम्न मानर काम रास्ता निर्माण नारे लूट होईछि लक्ष लक्ष टंका नयगढ़ ओडगाँ ब्लक कोस्तियामल गाँव नांडीगिरी जाए 5 किलोमीटर रास्ता निर्माण पर 230,96,000 टंका व्ययबराद होता बेले निम्न मानर काम करी टंका चलु होईछि आउ ए पूरा घटनार मास्टर माइंड होउछंती जेई रंजीव रथ ठिकादार मिसी करी अर्थ आत्मसात रास्ता तो देखा रास्ता कर दे किसी माटी माटी रोड गोरिया कर देले रास्ता भलो करि पाइले नै खुलताड़ी हे जाय रास्ता जो हिची रास्ता वडा सब खुलताड़ी हे गिरी सब भुसड़ी गलानी रास्ता किछु स 3 मास हला से काम छुट्टी करि के जाई जे आ रास्ता तो सब कादो माटी हे गलानी आ धरे आ किछु उठे गलानी रास्ता रही से दिन से माने खाई दे पैसा दिबो सब खाई देले हमें जाननु किछि रास्ता हम किछि जान पर नै पैसा ता कथा ଏହି ରାସ୍ତା ନିର୍ମାଣରେ ଯେଉଁ ଶ୍ରମିକଙ୍କୁ ନିୟୋଜିତ କରାଯାଇଥିଲା ସେମାନଙ୍କୁ ମଧ୍ୟ ପାରିଶ୍ରମିକ ନ ଦେଇ ଦାଦନ ଭଳି ଖଟାଇଛନ୍ତି ଠିକାଦାର ଘଟଣା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ନିଦା ବିଷ୍ଣୁ ସାଜିଛି ପ୍ରଶାସନ ପାଣିରେ ପଡ଼ିଛି 230 ଲକ୍ଷ ଟଙ୍କା ପୂର୍ବରୁ ଲୋକେ ଯେଉଁ ସମସ୍ୟା ଭୋଗୁଥିଲେ ରାସ୍ତା କାମ ପରେ ମଧ୍ୟ ସମାନ ସ୍ଥିତି ମାସେ ନ ଯାଉଣୁ ଖାଲ ଖମାରେ ଭର୍ତ୍ତି ହୋଇଛି ରାସ୍ତା ହାତରେ ଯଦି ପିଚୁ ଉଠେଇବା ଏଇଟା ଶୀଘ୍ର ମାଟି ପଡ଼ିକିରି ତାପରେ କାଲ ସଜରେ ପଡ଼ି ନାହିଁ ଘୋଡ଼ାଇ ଦେଇକି ସବୁ ପିଚୁ ଖୋଳିକିରି ହାତରେ ବି ତାଡ଼ି ହେଇଯାଉଛି ରାସ୍ତା ତ ଖରାପ ସାର୍ ଆଉ ଦେଖୁନାହାନ୍ତି କିନି କରୁଛନ୍ତି ଆଜ୍ଞା ତ ପିଚୁଟା ସେଠି ଆଙ୍ଗୁଳି ବି ହେଉନି ପକାଇଛନ୍ତି ଆଉ ଟିକେ ଛିଞ୍ଚି ଦେଲା ତ ପତଳା ପତଳା କରି କରିଛନ୍ତି ପିଚୁଟା ଆଉ ସଡ଼କ ନିର୍ମାଣ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା କିନ୍ତୁ ସରକାର କା ମାଲ ଦରିଆ ମେ ଡାଲ ଭଳି ହେଉଛି କାମ ଏଠି ପ୍ରଶ୍ନ ଲୋକଙ୍କ ସ୍ୱାର୍ଥରେ ନା ଠିକାଦାରଙ୍କ ପକେଟ ଗରମ ପାଇଁ ମଞ୍ଜୁର ହେଉଛି ଟଙ୍କା ଦୁର୍ନୀତି ବିରୋଧରେ କାହିଁକି ହେଉନି ଆକ୍ସନ କିଏ ଦେଉଛି ଠିକାଦାର ଓ ଜେଇଙ୍କୁ ସୁରକ୍ଷା ଘଟଣାର ତଦନ୍ତ ହେବ ନା ନାଲି ଫିତା ତଳେ ଚାପି ଦିଆଯିବ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଣ୍ଠପୁର ଗ୍ରାମ ପଞ୍ଚାୟତର ଯେଉଁ ରାସ୍ତା ହୋଇଥିଲା ମାଳର ଉସ୍ତିଆ ରାସ୍ତା କିପରି ଭାବରେ ପୁରା ନିମ୍ନମାନର କାର୍ଯ୍ୟ ହୋଇଥିଲା ଏବଂ ଏଠି ସରକାରୀ ଯନ୍ତ୍ରୀ ଏବଂ ଠିକାଦାର ମିଶି ଦୁଇ ଜଣଙ୍କ ମଧୁଚନ୍ଦ୍ରିକାରେ ନିରୀହ ଜନସାଧାରଣମାନଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି ନୟାଗଡ଼ ଓଡ଼ଗାଁରୁ ଅଭିଷେକ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍